से भलरे भलरे घर को फेरी आसतु भलरे भलरे फेरी आसतु किए आगे रे कबर खोलो तू कौन किसी काम थिला आपण ससुर मन बहुत खराब आपण सासु को हाई ब्लड प्रेशर संग डायबिटीज ताको रक्त होगिला ये रक्त होई परिबेनी सेटा मते मते जति आपण रवा पाई हे भगवान मां तो मना करते घर कवर खुलिया को बाबा कर निहाते ब्लड दरकार तुम करिबो आगे रे जल्दी कबर खोलो तू तालो सब किछि गड़बड़ होई जो ମୁଁ ଚମକିଲା ତମେ ଚମକିଲ କିଏ ତମେ ବାପା ସାରଥି କଣ ବିଶ୍ୱାସ ହଉନି ଜୀବନ ପଥ ଏତେ ଆନନ୍ଦ ରଥେ ବସି ଚଲେ ପ୍ରତିକାନ୍ତ ମାନ୍ୟବର ତୁମେ ମତେ ନ ଜାଣିଲେ ବି ମୁଁ କିନ୍ତୁ ତମକୁ ଠିକ ଜାଣିଛି ମାନ୍ୟବର ତମେ ହଉଛ ମୋ ମାମୁଁ ସାଦା ପଟ୍ଟନାୟକ ଡ୍ରାଇଭର ଶିବୁର ଭଉଣୀ ତପସ୍ୟା ମାନ୍ୟବର Am I correct? नहीं मु तपस्या नुहे मु मानी ए घर बहु मानी ମୁଁ ଚମକିଲି ନା ତମେ ଚମକିଲ ମାନି ନାଟା ଭାରି ବଢିଆ ଲାଗିଲା ତମେ ଏଠି କାହିଁ ଆସିଛ ଏଠି ବି ଚିତ୍ର ମତେ କାହିଁକି ଆସିଛି ଜାଣିପାରୁନୁ କାହିଁକି ଆସିଛି ମୋ ମାମୁଁ ସାର ପଟ୍ଟନାୟକ ରହିଲା ମୁଣ୍ଡଟାକୁ ପେଟ ଭିତରେ ଧରି କେଠିକି ଆସି ମାଣ୍ଡି ବୋଲଉଛୁ ଆରେ ସେ ହୀରା ମୁଣ୍ଡାର ସେ ଆଟାମ ଦରକାର ଯା ଆଉ ଡେରି କରୁନି ଦେବବ୍ରତ ରାୟଚନ୍ଦ୍ର ବେଜେରେ ଯାହା ସୁନା ରୂପା ଦରକାର ଅଛି ସବୁ ନେଇ ଚାଲିଲା ଆଉ ତାହେଲେ କଣ କରିବ ତମେ ଏତେ ଜୋରେ କାହିଁ କହି ଧୀରେ କରୁ ଧୀରେ କହି ହଁ କଣ କରି ଜାଣିନୁ ତୋ ପ୍ରେମିକ ମନ ସହିତ ବିତେଇ ଦେବା ଅନ୍ତର ମୁହୂର୍ତ୍ତର ଫଟୋ ଏବେ ବି ମୋ ପାଖରେ ଅଛି ପୁରା ରାଧା କୃଷ୍ଣଙ୍କ ଚରିତ ତୋ ପ୍ରେମିକ ମନଟାକୁ ମକର ମେଡିସିନ ଦେଇ ଏକ ପ୍ରକାର ମୁଁ ପାଗଳ କରି ସାରିଛି ସେ ଆଉ ବଞ୍ଚି ପାରିବନି ଆଉ ତା ସାନ ଭାଇ ଅଭିଷେକଟା ଚଲି ଦିଲ୍ଲୀରୁ ଫେରିଲା ବେଳେ ତା ଗାଡିଟାକୁ ମୁଁ ବ୍ଲାଷ୍ଟ କରିଦେଲି ପିଚରଟା ବଞ୍ଚିଗଲା ସିନା ହେଲେ ସବୁଦିନ ପାଇଁ ଅନ୍ଧ ହେଇଗଲା ଆଉ ଗୋଟେ କଥା ଶୁଣିଲେ ତୁ ପାଗଳି ହେଇଯିବୁ ପ୍ରଥମେ କହିଲୁ ତୁ ମାମୁଁ ସାତ ପଟ୍ଟନାୟକ ଡ୍ରାଇଭର ଶିବୁର ଭଉଣୀ ନା ମୋ ଭାଇ କୋଉଠି ଅଛି କେମିତି ଅଛି ଯେ କଣ କରୁଛି ଯେ ଆଉ କଣ ଅଛି ଏ ଭଗବାନଙ୍କର ଟିକେ ବି ଦୟା ମାୟା ନାହିଁ ଜାଣିଛୁ ନା ତୁ ସେଦିନ ରାଗିକି ଘର ଛାଡି ପଳେଇ ପଶିଦେବି କାହିଁ ଆସିଥିଲୁ ତୁ ରାଗିକି ଘର ଛାଡି ପଳେଇ ଆଇଲୁ ସେଇ ଦୁଃଖରେ ତୋ ଭାଇ ତୋତେ ଖୋଜିବାର ଲାଗିଲା କଣ ଖୋଜିଛି ତତେ କୋଉଠି ପାଇଲାନି ଶେଷରେ ରେଲୱେ ଷ୍ଟେସନ ପ୍ଲାଟଫର୍ମ ପାଖରେ ବସିଥାଏ ସେଇଠି ପଡିଥିବା ଖଣ୍ଡ ବିଖଣ୍ଡିତ ଗୋଟେ ପଛା ଦେଉଟାକୁ ଦେଖି ତୋ ଭାଇ ଭାବିଲା ଏଇଟା ହଉଛି ତୋରି ଶବ ବୋଲି ସତ କହୁଛି ସେଇ ଦୁଃଖରେ ନା ତୋ ଭାଇଟାର ହାର୍ଟ ଆଟାକ୍ ହେଇଗଲା ଆଉ ତୋ ଭାଇଟା ମରିଗଲା ମିଛ କହୁଛ କଣ କହିଲୁ ମିଛ କହୁଛି ମୁଁ କେନ୍ଦ୍ରାପଡ଼ା ଟଙ୍କା ମିଛ ମୋ ଜାତ କରେ ନାହିଁ କଣ କହିଲ ମୁଁ ମିଛ କହୁଛି ଆଉ ଯଦି ମିଛ କହୁଛି ତାକୁ ପାଇଁ ସତ କଥାଟା ଶୁଣ এই টিকা পূর্বରୁ তো শাশুড়ি ଗୋଟେ ফোন আসଥିଲା তো ଶାଶୁର ଦେହ ଖରାପ ସେ ମେଡିକାଲରେ ସେ ଫୋନ କରିଥିଲା କିଏ ମୁଁ ଏବେ ଆସି ତ କଣ କଲି ବେଳକୁ ଢାଙ୍କାଇକିରି ବାଡ଼ଉଥିଲା କିଏ ମୁଁ ଆଉ ତୋ ସାମ୍ନାରେ ଛିଡ଼ା ହେଇଛି କିଏ
ମୁଁ ସବୁରି ମୂଳରେ ମୁଁ କେବଳ କାହିଁକି ଜାଣିଛୁ ତୋ ସହିତ ନିରୋଳାରେ ଟିକେ କଥା ହବ ହେଲେ ମୋ ପାଖରେ ତମର କାମ କଣ? ওই কান্দরে বন্ধুক রখি দেবব্রত রায়চন্দ্র তেজেটাକୁ ମୁଁ ଖାଲି କରିଦେବାକୁ ଚାହେଁ ଯା ଆଉ ଡେରି କରନି ଦେବବ୍ରତ ରାୟଚନ୍ଦ୍ର ତେଜରେ ଯାହା ସୁନା ରୂପା ଟଙ୍କା ଅଛି ସବୁ ନେଇ ଚାଲିଆ ଯା ପାଇବିନି ମୁଁ। ଭୁଲି ଯାଉଛୁ ବୋଲେ ତୋ ପ୍ରେମିକ ମନଟା ଯେତେବେଳେ ଭାବିବୁ ତୁ ଏଇଠି ଅଛୁ ବୋଲି ତୋ ପେଟରେ ବଢୁଥିବା ପିଲାର ବାପ ଝିଅ ବୋଲି ଚିନ୍ତା କଲୁ କ'ଣ ହବ ଅଲିବାର ପରିସ୍ଥିତି ଯାଉ ଶ୍ୱଶୁରକୁ ଦେବତା ଦେବତା କରି ପୂଜା କରୁଛୁ ଯେତେବେଳେ ସବୁ କଥା ସେ ଜାଣିବେ କ'ଣ ହବ ଏ ଘରର ମାନ ଇଚ୍ଛା ମୋ ପାଟିରେ ବନ୍ଦ କରିଦେବ ବେଳେ ଦେବବ୍ରତ ରାୟଚନ୍ଦ୍ର ତେଜରେ ଯାହା ସୁନା ରୂପା ଟଙ୍କା ଅଛି ସବୁ ନେଇ ଚାଲିଆ বিচারিত বুড়িয়ারি চালানো ফসিব গোটাই করে দেবব্রত রায়চৌধুরীর ঝিও শিখা আর অন্যপটে শিবু ড্রাইভার বড়ি তপস্যা I mean money. Hey, operation start. ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲି ଯାଅ। That's like a good guy. ये तबे ओ कौन तो बेटा बताओ बाबू मुकुट बच्चा का तुमको सोगुनी ମାନେ ମୁଁ ଚମକିଲି ଆପଣ ଆଗେ ମୁଁ ଚମକିବି ନମସ୍କାର ଆଜ୍ଞା କଣ ପଚାରିଲେ ମୁଁ କିଏ ମୁଁ ବା ମୁଁ ଭାଇ ମାନିର ସ୍ୱାମୀ ମୁଁ ସତ କହୁଛି ତା ପେଟରେ ପଡୁଥିବା ପିଲାର ବାପ ମୁଁ ଆଜ୍ଞା ନାଇଁ ବାପା କି ମିଛ କହୁଛନ୍ତି ୟାଙ୍କୁ ମୁଁ ଚିହ୍ନିନି ବି ଜାଣିନି। ଚିହ୍ନିନୁ ମୁଁ ମିଛ କହୁଛି ଆଜ୍ଞା ଆପଣ ଯୋଉ ଗୁରୁଜନଙ୍କୁ ବିଚାର କରନ୍ତୁ ମୁଁ କୋଲାକୁଲି କଥା କହୁଛି କଥା ନାଇଁ ଘର କରିଥିଲେ କଣ ଛୋଟ ମୋଟ ଝଗଡା ହୁଏନି କଥାରେ ପଢା ଅଛି ସଂସାର ଭିତରେ ଘର କରିଥିଲେ ପଥର ପଇଲେ ସହି କଣ କଥାବାର୍ତ୍ତା ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡା ହେଲା ଫଟିକି ଲାଗି ଘର ଛାଡି ଚାଲିଗଲେ କଣ ଖୋଜିଛି ଆଜ୍ଞା ଖୋଜି କୋଉଠି ପାଇଲିନି ଶେଷରେ ଦେଖିଲା ବେଳକୁ ଏଇଠି ଅଛି ଆପଣଙ୍କ ଘରେ ଅଛି ଆସିଥିଲି ଆଜ୍ଞା କେତେ ସହଜରେ ଆସିଥିଲି ମୋ ସ୍ତ୍ରୀଟାକୁ ନେଇଯିବା ପାଇଁ ହେଲେ ତାର ଗୋଟାଏ ଜିଦ୍ ଯଦି ମୁଁ ତୁମେ ଘରୁ ଯିବି ସୁନା ରୂପା ଟଙ୍କା ସବୁ ନେଇ ପଳେଇବି ଦେଖନ୍ତୁ तू शेषରେ ମୋ ବିଶ୍ୱାସରେ ବିଶ୍ୱାସ କରିତେ ଶାଳଗ୍ରାମ ଭାବି ଦେବତାଙ୍କୁ ଖୋଜୁଥିଲେ ପୂଜା କରୁଥିଲି ହେଲେ ତୁ ଶାଳଗ୍ରାମ ହୋ ତୁ ଗୋଟେ ତୁଠ ନାଇଁ ବାପା ୟାଙ୍କୁ ମୁଁ ଚିହ୍ନିନି ବି ଜାଣିନି ଏ ଯାହା କହୁଛନ୍ତି ମିଛ କହୁଛନ୍ତି। ନା ମୁଁ ତ କୌଣସି କଥା ଶୁଣିବାକୁ ଚାହେଁ କଣ କହିଲୁ ମତେ ମତେ ଚିହ୍ନିନେଉ କି ଜାଣିନେଉ ଏଇ ମୋ ମୁଣ୍ଡ ଉପରେ ହାତ ରଖି କହିବୁ ପଳେଇଲା ଆଜ୍ଞା କଣ ହେଇଛି ମୋ ମାନେ ଏମାନେ ମନେ ପକେଇଲୁ ସେ ଲଙ୍ଗା ପାହାଡ ଝରଣା କୂଳ ଆଉ କଦମ୍ବ ମୂଳ କଥା ଆଉ ତୁ ସେଠି ରାଧା ହେଲେ ମୁଁ ପରା ତ କୃଷ୍ଣ ଓହୋ ବହୁତ କହୁଛି ମୁଁ ଚମକିଲେ ତୁ ମତେ ଚମକେଇ ଦଉଛୁ ଦେଖୁଛନ୍ତି ଆଜ୍ଞା ତେବେ ଚିତ୍କାର କରି ମୋ ପାଟି ବନ୍ଦ କରିବାକୁ କହୁଛି ମୁଁ କହୁଛି ଆଜ୍ଞା ଏଗୁଡ଼ା ମୋ ଦରକାର ନାହିଁ ମୋ ଜୀବନରେ କୌଣସି ଆଜ୍ଞା ପେଣ୍ଟ କଣ ନାହିଁ ପିନ୍ଧିବା ପାଇଁ କଣ ଅଛି କହିଲେ ମୁଁ କହୁଛି ଦରକାର ନାହିଁ ତାର ଏକା ଜିଦି ଆଉ ଯେତେବେଳେ ସ୍ତ୍ରୀଟା ଦଉଛି କଣ କରିବି ବାବୁ ଯେତେ ଶୀଘ୍ର ଚେଷ୍ଟା କରିବାକୁ ଭଲ ମୋ ସ୍ତ୍ରୀ
ମୋ ସହିତ ଏତେ ଦିନ ରହି ସାରିବା ପରେ ଆପଣ କହୁଛନ୍ତି ମାଆଟାକୁ ନେଇ ପଳା। ନାଇଁ ଆଜ୍ଞା, ମୋର କାଦୁଅରେ ପଶିବାର ନାହିଁ କି ଗୋଡ଼ ଧରିବାର ନାହିଁ କି ଅଳିଆକୁ ସମ୍ଭାଳିବାର ନାହିଁ। ବୁଝିଲ ମାନେ ଏଇ ମୁଁ ଚମକିଲି ନା ତମେ ଚମକି? ଏମିତି ମଝିରେ ମଝିରେ ଆସୁଦେବି ଭିଡ଼ାଇ ଭିଡ଼ାଇ ଦଉଛ।